କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଆପଣ ଦେଖିଥିବେ ପାଖାପାଖି 200ରୁ ଅଧିକ ଲୋକ ଲାଇନ୍ରେ ଠିଆ ହୋଇଥିଲେ ଟଙ୍କା ଅଦଳ ବଦଳ କରିବା ପାଇଁ। ଏବଂ ବର୍ତ୍ତମାନର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖାଉଥିଲୁ ମାତ୍ର 20-30 ଜଣ ଲୋକ ଲାଇନ୍ରେ ଠିଆ ହୋଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ବାରମ୍ବାର ଖବର ପ୍ରସାରଣ ହେଲା ଯେ ଗରିବ ଲୋକଙ୍କୁ କଳାକୁ ଧଳା ଟଙ୍କା, କଳା ଟଙ୍କାକୁ ଧଳା କରିବା ପାଇଁ ଗରିବ ଲୋକଙ୍କୁ ମହରା କରାଯାଉଛି, ସେମାନଙ୍କୁ 200ରୁ 500 ଟଙ୍କା ପର୍ଯ୍ୟନ୍ତ କମିଶନ ଦିଆଯାଉଛି ଏବଂ ଏ କମିଶନ ପ୍ରତିବଦଳରେ 20,000 ଟଙ୍କା ସେମାନେ ଏକ୍ସଚେଞ୍ଜ କରୁଛନ୍ତି। ଏବଂ ଏ ଖବର ପ୍ରସାରଣ ପରେ ଆଜି ଇଓଡବ୍ଲ୍ୟୁ ଏବଂ ଇଡି ଦୁଇଟି ଟିମ୍ ଆଜି ଛାନ୍ଭିନ୍ ଆରମ୍ଭ କରିଛନ୍ତି। ପ୍ରଥମେ ଇଓଡବ୍ଲ୍ୟୁର 2 ଜଣିଆ ଅଧିକାରୀ ଆସି ଏଠି ଯେଉଁମାନେ ଲାଇନ୍ରେ ଠିଆ ହୋଇଥିଲେ ଏବଂ ଯେଉଁମାନଙ୍କ ଉପରେ ସନ୍ଦେହ ଥିଲା ସେମାନଙ୍କୁ ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରିଥିଲେ, ସେମାନଙ୍କୁ ପଚରାଉଚରା କରିଥିଲେ ଏବଂ ଯାହା ସୂଚନା ରହୁଛି ଭିତରକୁ ଯାଇ ମଧ୍ୟ କିଛି ଆର୍ବିଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଇଡିର ଗୋଟିଏ ଟିମ୍ ମଧ୍ୟ ଆସି ଆର୍ବିଆଇରେ ଛାନ୍ଭିନ୍ କରିଥିବା ଯାହା ସୂଚନା ମିଳୁଛି। ଏବଂ ଏ ଛାନ୍ଭିନ୍ ପରେ ଅଧାରୁ ଅଧିକ ଯେଉଁ ମୂଲିଆ ଶ୍ରେଣୀର ଲୋକ, ମଜୁରିଆ ଶ୍ରେଣୀର ଲୋକ ଯେଉଁମାନେ ଏ ଲାଇନ୍ରେ ଠିଆ ହୋଇଥିଲେ ଭୟରେ ଏଠୁ ଛତ୍ରଭଙ୍ଗ ଦେଇଛନ୍ତି। ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାତ୍ର 20ରୁ 30 ଜଣ ଲାଇନ୍ରେ ଠିଆ ହୋଇଛନ୍ତି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ବାସ୍ତବିକରେ ଯେଉଁଭଳି ଭାବରେ ଖବର ପ୍ରସାରଣ ହୋଇଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ କ୍ୟାମେରା ଆଗରେ ନିଜେ ସ୍ୱୀକାର କରିଥିଲେ ଯେ ତାଙ୍କୁ କମିଶନ ଦିଆଯାଉଛି, 500 ଟଙ୍କା କମିଶନ ଦିଆଯାଉଛି, 20,000 ଟଙ୍କା ସେମାନେ ଏକ୍ସଚେଞ୍ଜ କରୁଛନ୍ତି ଏବଂ ଏକ୍ସଚେଞ୍ଜ ପରେ ଯେଉଁ ଲୋକ ତାଙ୍କୁ 20,000 ଟଙ୍କା ଦେଇଛି ସେ ଲୋକ ବାହାରେ ଠିଆ ହେଉଛି ଏବଂ ପଇସା ନେବା ପରେ ତାଙ୍କୁ କମିଶନ ଟଙ୍କା ଦେଇଯାଉଛି। 4 ଦିନ ହେଲା ସେ ଲୋକ ଏଭଳି ଆସୁଥିବା କହିଛନ୍ତି। ଅର୍ଥାତ୍ ଗୋଟେ ଲୋକ 80,000ରୁ 1,00,000 ଟଙ୍କା ପାଖାପାଖି ଜଣେ ଲୋକକୁ ମୋହରା କରି ଏକ୍ସଚେଞ୍ଜ କରୁଛି। ସେଭଳି ଭାବରେ ଶହ ଶହ ଏଭଳି ମୂଲିଆ ଶ୍ରେଣୀର ବସ୍ତି ଲୋକ ଏମାନେ ଠିଆ ହେଉଛନ୍ତି। ଅର୍ଥାତ୍ ଏ ଲାଇନ୍ ଭିତରୁ ଗୋଟେ ପ୍ରତିକ୍ରିୟା ଆସିଥିଲା, ଜଣେ ମହିଳା ପ୍ରତିକ୍ରିୟା ରଖିଥିଲେ ଯେ ପେଟ ପାଇଁ ସବୁ ମାଫ, 200 ବା 300 ଟଙ୍କା ମଜୁରୀ ପାଇବା ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି। ଏବଂ କେବଳ କାଲି ନୁହଁ, 3 ଦିନ ହେବ ସେମାନେ ଏଭଳି ଅବସ୍ଥାରେ ଛିଡ଼ା ହେଉଛନ୍ତି ଏବଂ ଜଣଙ୍କ ପାଖରେ 20,000 ଟଙ୍କା ଅଛି, ସେମାନେ ଟଙ୍କା ବଦଳେଇବେ ଏବଂ ତାପରେ ଦଲାଲ ତାଙ୍କୁ ମଜୁରୀ ଦେବେ। ତେବେ ବାସ୍ତବିକ ଭାବରେ ଏମାନଙ୍କୁ ପଠାଉଛି କିଏ? ରାତି ଅଧରେ କେଉଁ ଦଲାଲ ଯାଇକି ଏମାନଙ୍କ ପାଖରେ ପହଞ୍ଚୁଛି? ସେ ଦଲାଲ ଜଣଙ୍କ କାହା ପାଇଁ କାମ କରୁଛନ୍ତି? ଏସବୁର ଉତ୍ତର କେମିତି ମିଳିପାରିବ? ଦେଖନ୍ତୁ, 2 ଜିନିଷ, ଗୋଟେ କଥା ହେଉଛି କାଲି ଯେଉଁମାନେ ଟଙ୍କା ଅଦଳ ବଦଳ ପାଇଁ ଆସିଥିଲେ, କିଛି ଜଣ ଯେଉଁ ବ୍ୟବସାୟୀମାନେ ତାଙ୍କୁ ଟଙ୍କା ଦେଇଛନ୍ତି ସେମାନେ ତାଙ୍କ ନାଁ ମଧ୍ୟ ନେଇଥିଲେ। ଗୋଟେ ନାମୀ ଦାମୀ କପଡ଼ା ଦୋକାନୀ ବ୍ୟବସାୟୀଙ୍କର ନାଁ ନେଇଥିଲେ, କହିଥିଲେ ଯେ ସିଏ ତାଙ୍କୁ ଟଙ୍କା ଦେଇକି ପଠାଇଛନ୍ତି। ଏବଂ ଆଜି ଯେଉଁ ଲୋକମାନେ ଲାଇନ୍ରେ ଠିଆ ହୋଇଛନ୍ତି, ଯେଉଁମାନେ ପ୍ରତିକ୍ରିୟା ରଖିଛନ୍ତି, ସେମାନେ କିଏ ତାଙ୍କୁ ଟଙ୍କା ଦେଇଛି ସେ କଥା ତ ଜାଣିନାହାନ୍ତି, କାରଣ ପରିଚୟକୁ ଗୋପନ ରଖାଯାଉଛି। କିନ୍ତୁ ଏହା ସ୍ୱୀକାର କରିଛନ୍ତି ଯେ ତାଙ୍କୁ 20,000 ଟଙ୍କା ଦିଆଯାଉଛି ଏବଂ ତା ବଦଳରେ କମିଶନ ଦିଆଯାଉଛି। ବଡ଼ କଥା ହେଉଛି, ଆଉ ଗୋଟେ ଚିତ୍ର ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ, ଗତକାଲି ଯେଉଁମାନେ କ୍ୟାମେରା ଆଗରେ ସ୍ୱୀକାର କରିଥିଲେ ତାଙ୍କୁ କମିଶନ ଦିଆଯାଉଛି ବୋଲି, ସେମାନେ ଏହା ସ୍ୱୀକାର କରିଥିଲେ ଯେ 20,000 ଟଙ୍କାରେ 200 ଟଙ୍କା ତାଙ୍କୁ କମିଶନ ଦିଆଯାଉଛି। କିନ୍ତୁ ଆଜି ଯେଉଁମାନେ ସ୍ୱୀକାର କରିଛନ୍ତି କ୍ୟାମେରା ସାମ୍ନାରେ, ସେମାନେ କହୁଛନ୍ତି ଆଜି ରେଟ୍ ବଢ଼ିଯାଇଛି 500 ଟଙ୍କା। ଅର୍ଥାତ୍ ଖବର ପ୍ରସାରଣ ପରେ ଅନେକ ଲୋକ ସେମାନେ ଭରସା କରିପାରୁନାହାନ୍ତି, କାଳେ ଇନ୍ଭେଷ୍ଟିଗେସନରେ ଫସିଯିବେ କି, ପୋଲିସ ତାଙ୍କୁ ଧରିଦେବ କି, ସେ ଭୟରେ ସେମାନେ ଆଉ ଲାଇନ୍ରେ ଠିଆ ହେବା ପାଇଁ ରାଜି ହେଉନାହାନ୍ତି। ଯିଏ ବି ରାଜି ହେଉଛି ତାଙ୍କର କମିଶନ ଟଙ୍କା ବଢ଼ାଇ ଦେଇଛନ୍ତି, 200 ଟଙ୍କାରୁ ଆଜି 500 ଟଙ୍କା ହୋଇଯାଇଛି। ତେଣୁ ଇଓଡବ୍ଲ୍ୟୁ ଆସି ବିଭିନ୍ନ ଲୋକଙ୍କୁ ସ୍କାନରରେ ରଖିଛି, ସେମାନଙ୍କୁ ଯାଞ୍ଚ କରୁଛି ଏବଂ କିଛି କ୍ୟାମେରାରେ ଆମେ ଏହା ମଧ୍ୟ ଦୃଶ୍ୟ ଦେଖିଥିଲୁ ଯେ କିଭଳି ଭାବରେ ଟଙ୍କା ନେଇକି ଆର୍ବିଆଇରୁ ବାହାରିବା ପରେ ଆର୍ବିଆଇରୁ ପାଖାପାଖି 50ରୁ 100 ମିଟର ଦୂରକୁ ଯାଇକି ସେ ଟଙ୍କା କିଭଳି ଭାବରେ ଏକ୍ସଚେଞ୍ଜ କରାଯାଉଛି। ପ୍ରାଇମେରୀ ଇନ୍ଭେଷ୍ଟିଗେସନ ପରେ ଆଜି ପ୍ରଥମେ ପୁରା ସ୍ଥିତି ଦେଖିବା ପରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଘଟଣାର ପରବର୍ତ୍ତୀ ତଦନ୍ତ କେମିତି ହେବ ବା ଏସବୁର ଖୋଳତାଡ଼ କେମିତି ଚାଲିଛି ସେ ବାବଦରେ କିଛି ତଥ୍ୟ ରଖିଛନ୍ତି କି ଅଧିକାରୀ, ତଦନ୍ତ ଅଧିକାରୀ? ଦେଖନ୍ତୁ, ଇଡି ପକ୍ଷରୁ ତ କୌଣସି ସୂଚନା ମିଳିପାରୁନି, କେବଳ ଇଡି ଅଧିକାରୀ ଆସିଥିବା ଏବଂ ଆସିକି ଗାଡ଼ିକି ବାହାରିକି ଯାଇଥିବା ଆମେ ଦୃଶ୍ୟ ଦେଖିଛୁ। କିନ୍ତୁ ଇଓଡବ୍ଲ୍ୟୁ ଅଧିକାରୀ ଯାହା ସୂଚନା ରଖିଛନ୍ତି ଯେ ଇଓଡବ୍ଲ୍ୟୁ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି, ଯାହା ଖବର ପ୍ରସାରଣ ହୋଇଥିଲା ତାପରେ ସେମାନେ ଛାନ୍ଭିନ୍ କରୁଛନ୍ତି ଯେ ବାସ୍ତବିକରେ ସେମିତି କିଛି ସ୍କାମ୍ ଚାଲିଛି କି, ଏବଂ ଯେଉଁ ଲୋକମାନେ ଏଠି ବାରମ୍ବାର ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି, ସେମାନଙ୍କ ଡକୁମେଣ୍ଟ ସେମାନେ ଭେରିଫାଏ କରିଥିଲେ, ହୁଏତ ସେମାନଙ୍କୁ ନଜରରେ ମଧ୍ୟ ରଖାଯାଇଥାଇ ପାରେ ଯେ ସେମାନେ କାହା ଟଙ୍କାକୁ ଅଦଳ ବଦଳ କରୁଛନ୍ତି, ସେମାନଙ୍କୁ ସ୍କାନରରେ ରଖାଯାଇଥାଇ ପାରେ। କାରଣ ଯେଉଁ ବ୍ୟକ୍ତିଙ୍କ ପାଖରେ 20,000 ଟଙ୍କାରୁ ଏକାଧିକ ଅଧିକ ଟଙ୍କା ଅଛି ସେମାନେ ନିଜେ ଅଦଳ ବଦଳ କରିପାରିବେ। ତାଙ୍କ ପାଖରେ 4 ମାସ ବ୍ୟାଙ୍କ ସମୟ ମଧ୍ୟ ଥିଲା, ମେ ମାସରୁ ଅକ୍ଟୋବର 9 ପର୍ଯ୍ୟନ୍ତ ସମୟ ସୀମା ଥିଲା, ସେ ସମୟ ଭିତରେ ସେମାନେ ଟଙ୍କା ଅଦଳ ବଦଳ କରିପାରିଥାନ୍ତେ, ବ୍ୟାଙ୍କରେ ତାଙ୍କ ପାଇଁ ସମୟ ଥିଲା, ଲୋକାଲ ବ୍ୟାଙ୍କରେ। ତେଣୁ ସେମାନେ ନିଜ ଲୋକାଲ ବ୍ୟାଙ୍କରେ ସେ ଟଙ୍କାକୁ ନିଜେ ଏକ୍ସଚେଞ୍ଜ ନ କରି ଅନ୍ୟ ଲୋକକୁ କମିଶନ ଦେଇକି ଏଠି ଟଙ୍କା ଅଦଳ ବଦଳ କରୁଛନ୍ତି ଏବଂ ନିଜର ଟଙ୍କାକୁ, କଳା ଟଙ୍କାକୁ ଧଳା କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ରୋଶନ ରଥ ଆମ ପ୍ରତିନିଧି ଅପଡେଟ୍ ସୂଚନା ଦେଉଥିଲେ ଯେ ଯେଉଁ ଲମ୍ବା ଲାଇନ୍ ଛିଡ଼ା ହୋଇଛି ଟଙ୍କା ଚେଞ୍ଜ କରିବା ପାଇଁ,
200 लोक सांगे सांगे खबर प्रसारण पर बारंबार खबर प्रसारण होगा पर तदंतकारी अधिकारी माने पहुंचा पर से संख्या कमी जा 200 लोक 20 जन वर्तमान लाइन में छिड़ा होती बाकी समस्ते पलि जाती ए प्रतिक्रिया भी सामना को आसुला जितेबले मजूरी 200 टंका गत काली रही टंका बदलवाई आज से मजूरी बढ़ी 500 टंका पहुंची जाइए आरबीआई सामने नोट बदल कौ दलाल एम को पैसा दे किए राति अधरे आसिकी एम को पैसा दे जा मजूरी दौंट सी सबुठ बड़ प्रश्न जानी से लोक ये पैसा चेंज कर मजूरी दबा खाली दबा बाहर से पदार ऐसी पदार ऐसी बहुत लोक बहुत लोक बहुत नंबर बढ़ी गले हाँ तीन चार दिन जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।